ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 6 ଅକ୍ଟୋବର ରବିବାର। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଦୁର୍ଗା ପୂଜା ପୂର୍ବରୁ ବଡ଼ ଖବର। ରାଜ୍ୟରେ ଘରୋଇ ବସ୍ ଚଳାଚଳକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଦୁର୍ଗା ପୂଜା ଆଉ ମାତ୍ର 3 ଦିନ କେଇଟା ବାକି ଥିବା ବେଳେ ଏହା ପୂର୍ବରୁ ବଡ଼ ଖବର ସାମ୍ନାକୁ ଆସିଛି। ଦଶହରା ଅବସରରେ ଘରଠାରୁ ଦୂରରେ ରହି ଅନ୍ୟ ସ୍ଥାନରେ କାର୍ଯ୍ୟ କରୁଥିବା ଲୋକେ ଘରକୁ ଫେରିଥାନ୍ତି। କେହି ବସ୍ ତ କେହି ଟ୍ରେନ୍, ଆଉ କିଛି ନିଜ ନିଜ ଗାଡ଼ିରେ ଘରକୁ ଫେରନ୍ତି। କିନ୍ତୁ ବସ୍ରେ ଆସିବାକୁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଦୁର୍ଗା ପୂଜାରେ ଗଡ଼ିବନି ବସ୍, ଏ ନେଇ ଘରୋଇ ବସ୍ ମାଲିକ ସଂଘ ଘୋଷଣା କରିଛି। ରାଜ୍ୟରେ ଲକ୍ଷ୍ମୀ ବସ୍କୁ ବିରୋଧ କରି ବସ୍ ଧର୍ମଘଟ ଡାକରା ଦେଇଛି ବସ୍ ମାଲିକ ସଂଘ। ଠିକ୍ ପୂଜାରେ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ, ଯାହା ଫଳରେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ଆସନ୍ତା ଅକ୍ଟୋବର 7 ତାରିଖ ସନ୍ଧ୍ୟାରୁ 8 ତାରିଖ ସନ୍ଧ୍ୟା ଯାଏଁ 24 ଘଣ୍ଟା ଧରି ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଘରୋଇ ବସ୍ ମାଲିକ ସଂଘ, ଯାହା ଫଳରେ ଯାତାୟାତ ଗୁରୁତର ଭାବେ ପ୍ରଭାବିତ ହେବାକୁ ଯାଉଛି। ପୂଜା ସମୟ ଥିବାରୁ ଏଭଳି ନିଷ୍ପତ୍ତିକୁ ଅନେକ ନାପସନ୍ଦ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 12ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ସେହି ସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ କୋହଲା ପବନ ବହିବା ସହ ବଜ୍ରପାତ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12ଟି ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ। ଆଗକୁ ଏହିଭଳି ଭଲ ଭଲ ଅପଡେଟ୍ ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ ଏବଂ କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।